ଗତକାଲି ସନ୍ଧ୍ୟାରେ ରାୟଗଡ଼ା ସହରର ନ୍ୟୁ କଲୋନୀ ତୃତୀୟ ଗଳି ପିଏସ୍ଆର୍ ସିନେମା ହଲ୍ ନିକଟରେ ଘଟିଛି ଏକ ବଡ଼ ଚୋରି ଘଟଣା। ଇପିଲି ଚନ୍ଦ୍ରଙ୍କ ପରିବାର ଲୋକେ ସନ୍ଧ୍ୟା ପ୍ରାୟ 6:30ରୁ 8ଟା ମଧ୍ୟରେ ବାହାରକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଏହି ସୁଯୋଗର ଫାଇଦା ଉଠାଇ ଘରେ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଘରର ସମସ୍ତ କବାଟରେ ତାଲା ପଡ଼ିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଏକ ଝରକା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ପରେ ଆଲମାରି ଭାଙ୍ଗି ପ୍ରାୟ 12 ତୋଳା ସୁନା ଅଳଙ୍କାର, 1 କେଜି ଗ୍ରାମର ରୂପା ଅଳଙ୍କାର ଓ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ସହରବାସୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତ କିଛି ଦିନ ଧରି ରାୟଗଡ଼ା ସହରରେ ବାଇକ୍ ଚୋରି ଘଟଣା ମଧ୍ୟ ବୃଦ୍ଧି ପାଉଥିବା ବେଳେ ଏବେ ଦିନ ଦ୍ୱିପ୍ରହରରେ ଘରୁ ଏଭଳି ଲକ୍ଷାଧିକ ଟଙ୍କାର ଚୋରି ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଅସୁରକ୍ଷାର ଭାବନା ସୃଷ୍ଟି କରିଛି। ଆମେ ଆମ ହଜବେଣ୍ଡ 6ଟା 6:30ରେ ୱାକିଂ ଗଲେ। ମୁଁ 6:45ରେ ୱାକିଂ ଗଲି। 8:15 ଘରକୁ ଆସିଲୁ। ଚାବି ଖୋଲିକି ଦେଖିଲା ବେଳକୁ ସବୁ ଇଏ ହେଇଯାଇଛି। ଚୋର ମାନେ ସବୁ ଦୁଇଟା ଆଲମାରି, ତିନିଟା ଆଲମିରାର ସାମାନ ଗାଡ଼ିକୁ ସବୁ କାଢ଼ି ବାହାରେ ପକାଇ ଦେଇଛନ୍ତି। ତାହିଁରେ ସୁନା ଗହଣା ଥିଲା, କ୍ୟାସ୍ ଗୋଟେ ଲକ୍ଷ କି ଲକ୍ଷ 50 ଥାଇପାରେ। ସୁନାର ପାଗଡ଼ା ହାର ଲମ୍ବାଟା ଗୋଟେ, ଛୋଟଟା ଗୋଟେ, ନେକ୍ଟା ଗୋଟେ, ଛୋଟ ନେକଲେସ୍, ଆଉ ଗୋଟେ ନେକଲେସ୍, ଆଉ ଗୋଟେ ଲକେଟ୍ ଗୋଟେ, କାନର 5-6 ହଳ ହେଇପାରେ। କାନରେ ଆସିଲେ ତାଙ୍କେ ଦେଖିକି ଗଲେ। କୋଉଟା ଛୁଆଁ ଛୁଇଁ କିଛି କରୁନା, ଆମେ ଆସିକି ଆଉ ଥରେ ଦେଖିବୁ।